କମିଛି ବର୍ଷା, ହେଲେ ବଦଳିନି ପାଗର ମିଜାଜ। ସେପଟେ ମହାନଦୀ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଗେଟ୍ ଖୋଲାଯିବ ବୋଲି ସାଇରନ୍ ବାଜିଲାଣି। ଆଉ ଏପଟେ ଆଗାମୀ ବର୍ଷା ପାଇଁ ପ୍ରାକ୍ ସୂଚନା ଦେଲେଣି ତିନି ତିନିଟି ପାଣିପାଗ ଗବେଷଣା କେନ୍ଦ୍ର। ତେରରେ ପୁଣି କାକୁର୍ତ୍ତିଆ ବର୍ଷା, ସାରା ରାଜ୍ୟ ଭୀଷଣ ବର୍ଷାରେ ଭିଜିବା ପରେ ପୁଣି ଆଉ ଗୋଟିଏ ଲଘୁଚାପରେ ତିନ୍ତିବ ବୋଲି ପ୍ରସ୍ତୁତ ହେଉଛି। 13 ତାରିଖରେ ଆସୁଛି ଆଉ ଗୋଟିଏ ଲଘୁଚାପ, ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ରାଜ୍ୟ ପାଣିପାଗ ବିଭାଗ। 13 ତାରିଖରେ ସୃଷ୍ଟ ଏହି ଲଘୁଚାପ 14 ତାରିଖ ବେଳକୁ ଅଧିକ ଘନୀଭୂତ ହେବ, ପ୍ରଭାବରେ 13 ଓ 14 ଦୁଇ ଦିନ ଧରି ଅବିଶ୍ରାନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଇଏମ୍ଡି। କେବଳ 13 ତାରିଖରେ ଲଘୁଚାପ ବର୍ଷାର ଖେଳ ଶେଷ ହେବ ନାହିଁ, ମାତ୍ର ତିନି ଦିନର ବିରାମ ପରେ 18ରେ ପୁଣି ବର୍ଷା ଆରମ୍ଭ ହୋଇଯିବ, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି। ଯେଉଁ ଆମର ଟ୍ରଫ୍ ଲାଇନ୍ ରହୁଛି ମୌସୁମୀ ଜନିତ ନିମ୍ନଚାପ ରେଖା, ଏବଂ ଗତକାଲି ଯେଉଁ ଏକ ଘୂର୍ଣ୍ଣି ବଳୟ ଥିଲା ଯେଉଁଟାକି ଆମର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଆଖପାଖ ଅଞ୍ଚଳରେ ସକ୍ରିୟ ରହିଥିଲା, ତା ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟମ ରହୁଛି ତା ପ୍ରଭାବରେ ଆମର ବର୍ତ୍ତମାନ ପାଣିପାଗର ସାମାନ୍ୟ ପରିବର୍ତ୍ତନ ହୋଇଛି, ଏବଂ ଯେଉଁଟାକି ତା ପ୍ରଭାବରେ ଆଗାମୀ ଚାରି ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଯେଉଁଟାକି ଆମର ପ୍ରବଳ ବର୍ଷା ରହିବ, 13 ଏବଂ 14ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିସ୍ତୃତି ପରିମାଣ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ, ଏବଂ ଯେଉଁଟାକି ଆମର ରହୁଛି କି 15 ତାରିଖରେ ବର୍ଷାର ପରିମାଣ ପୁଣି ସାମାନ୍ୟ ଖସିବ, ଯେଉଁଟାକି ଆପଣଙ୍କର ଆଜି ଏବଂ କାଲି ମୁଖ୍ୟତଃ ଭାବରେ ସକ୍ରିୟ ମୌସୁମୀ ଯେଉଁ ରହୁଛି ତା ଛଡ଼ା ଘୂର୍ଣ୍ଣିବଳୟ ରହିଛି ତା ପ୍ରଭାବରେ ରହିବ, ଏବଂ ଯେଉଁଟାକି 13-14ରୁ ଆମର ମୌସୁମୀ ଯେଉଁ ଲଘୁଚାପ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ, ଏବଂ ଯାହା ପରବର୍ତ୍ତୀ ସମୟରେ ସୃଷ୍ଟି ହେବା ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହୁଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଅବପାତ ଆଜି ଛତିଶଗଡ଼ ଉପରେ ଦୁର୍ବଳ ହୋଇଛି, ଗୁରୁବାର ସନ୍ଧ୍ୟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିବ। କିନ୍ତୁ ଏବେ ଡର ପୁଣି 13 ତାରିଖକୁ, ଓଡ଼ିଶା ପାଣିପାଗ ବିଭାଗ ଆଇଏମ୍ଡି ଓ ସୋଆ ପାଣିପାଗ କେନ୍ଦ୍ରର ଆକଳନ ପ୍ରବଳ ବର୍ଷାରେ ତିନ୍ତିବା ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।